ହ୍ୟାଲୋ ଗାଇସ୍, ଆଜି ମୁଁ ଆଉ ଗୋଟେ ପ୍ରକୃତି କବିତା ନେଇକି ଆସିଛି ଆପଣଙ୍କ ପାଇଁ। ଚାଲ ଏହାକୁ ବି ଶୁଣିବା। କବିତାର ଶୀର୍ଷକ ଶୀତୁଆ ସକାଳ। ରାତିକୁ ଅବସାନ ଘଟାଇ ଆସିଛି ଉଷାରାଣୀ, ଯେପରି ସମସ୍ତଙ୍କୁ ନିଜର ଦାୟିତ୍ୱ ଅର୍ପଣ କରିଛି। ନିଜ ଦାୟିତ୍ୱକୁ ବହନ କରି ଆସିଛି ଶୀତ। ପ୍ରବାହମାନ ଧାରାରେ ଆସିଛି ହିମ। କାର୍ତ୍ତିକର ସେହି କୁଆଁର ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଚୈତ୍ର ମାସର ଶେଷ ପର୍ଯ୍ୟନ୍ତ ଲମ୍ବିଥାଏ ଶୀତ। ତାରି ଭିତରେ ଆମ ଗାଁର ସକାଳ ଶୀତ କହିଲେ ନ ସରେ। ଲୋକମାନଙ୍କ ଚହଳ ହଟି ଗହଳ ପଡ଼ିଯାଏ ଗାଁ ମୁଣ୍ଡ, ଗାଁ ପିଣ୍ଡ ଓ ପ୍ରତ୍ୟେକ ନିଆଁ ପାଖେ। ଗାଁର ସରଳର ବିଶ୍ୱାସୀ ଲୋକମାନେ ଏକାଠି ହୋଇ ପର୍ଯ୍ୟାଲୋଚନା କରନ୍ତି ସେହି ନିଆଁ ପାଖେ। ପିଲାମାନେ ଟ୍ୟୁସନ୍ ଯାଆନ୍ତି ସେହି ସକାଳ ବେଳେ। ସକାଳର ସେହି କୁହୁଡ଼ି ରାସ୍ତାରେ ଗଲାବେଳେ କାହିଁ ଡର ମାଡ଼େ। ଗଲାବେଳେ ପୁଣି କୁହୁଡ଼ି ରାଣୀର ସ୍ପର୍ଶରେ ଭରି ଯାଇଥାଏ ମୁଣ୍ଡ, ଆଖି ପତା ଓ ହାତ। ସକାଳର ସେହି କୁହୁଡ଼ି ଭିତରେ ମନ ମୋର ହଜିଯାଏ। ଫୁଲର ବାସ୍ନାରେ ପାଗଳ ହୋଇକି ଭଅଁର ତ ନାଚିଯାଏ। ସକାଳର ସେହି ପୋଖରୀର ଦୃଶ୍ୟ କେମିତି ବା ଭୁଲି ପାରିବି? ପଦ୍ମ ଫୁଲର ବାସ୍ନାରେ ସାରା ଗାଁଟା ତ ବାସୁଛି। ସେ ପୂର୍ବ ଦିଗର ସୂର୍ଯ୍ୟ ଯେମିତି ଲୁଚି ଯାଉଛି, ସେ ପୂର୍ବ ଦିଗର ସୂର୍ଯ୍ୟ ଯେମିତି ଲୁଚି ଯାଉଛି କୁହୁଡ଼ି ରାଣୀର ପ୍ରଭାବ। ପିଲାମାନେ ନିଦରୁ ଉଠନ୍ତି ନାହିଁ ସେହି ଶୀତରାଣୀର ପ୍ରଭାବରେ। ସମସ୍ତେ ନିଜ ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି ନିଜ କର୍ତ୍ତବ୍ୟରେ। ପାହାଡ଼ ଛିଡ଼ା ହୋଇଥାଏ ତାର ବଳିଷ୍ଠ ଦମ୍ଭରେ, ଶସ୍ୟ ଯେ ଭରା ସବୁଜ କ୍ଷେତର ତରଙ୍ଗରେ। ରଜନୀର ସେହି ନିଦ୍ରା ଭାଙ୍ଗି ଉଠନ୍ତି ସମସ୍ତେ ପ୍ରହରେ। ଚକ୍ଷୁ ଭରିଯାଏ ଦେଖି ତାର ଆମ୍ବ ବଉଳର ଦୃଶ୍ୟରେ। ଯେଉଁଆଡ଼େ ଶୁଣେ ପକ୍ଷୀଙ୍କ ରାବରେ ହେଉଥାଏ ମୁଖରିତ। ଆକାଶେ ଉଡ଼ନ୍ତି ପୂର୍ବ ଦିଗେ ସେହୁ ଦେଣ ମନ। ପୂର୍ବ ଦିଗ ସେହୁ ସଫା ଆଲୋକରେ ମାଡ଼ି ଆସୁଥାଏ ସୂର୍ଯ୍ୟ। ଆଲୋକ ସମ୍ପତ୍ତି ଧରି ଆସୁଥାଏ ଶୀତଳେ କଅଁଳେ ଭାସ୍କର୍ଯ୍ୟ।